ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା ୟୁନିଟ୍ ଟୁଟା। ୟୁନିଟ୍ ୱାନ୍ଟା ପୁରା ସରିଯାଇଛି। ଆଜି ଆମେ ୟୁନିଟ୍ ଟୁଟା ଷ୍ଟାର୍ଟ କରିବା, ହେଲା? ତ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ତୁମମାନେ ବୁଝିପାରିବ। ତା ସହିତ ଏକ୍ଜାମ୍ ମଧ୍ୟ ଲେଖିବା ତୁମକୁ ଇଜି ହେବ, ସହଜ ହେବ, ହେଲା? ତ ଯଦି ଭିଡ଼ିଓଟି ଭଲ ଅଛି, ତେବେ ୟେସ୍ କରି ଗୋଟେ କମେଣ୍ଟ କରିଦେବେ ଶେଷରେ। ଯଦି ଭଲ ଲାଗୁନାହିଁ, ତେବେ ନୋ କରି ମଧ୍ୟ କମେଣ୍ଟ କରିକି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ। ୟେସ୍ ନୋରେ କିଛି କଥା ନାହିଁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ଉପଯୋଗୀ ହେଉଛି କି ନାହିଁ। ସେଥିପାଇଁ ତୁମମାନଙ୍କୁ କହୁଛି, ୟେସ୍ ନୋ କରିକି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ'ଣ ନା ଏଇଟା କ'ଣ ଅଛି ନା ବିଚଳକ ବ୍ୟବହାରର ଅର୍ଥ, ସଂଜ୍ଞା ଏବଂ ତା'ର ଗୁଣାବଳୀ। ପୂର୍ବରୁ ଦେଖିଲେ କ'ଣ ନା ସାମାଜିକ ବିଘଟନ କ'ଣ ହେଲା, ଯେମିତି ସାମାଜିକ ବିଘଟନ କ'ଣ, ତାର ବ୍ୟକ୍ତିଗତ ବିଘଟନ କ'ଣ, ଯେପରି ଭାବରେ ସବୁ ଦେଖିଥିଲେ। ଏଇଟା ସେମିତି ୟୁନିଟ୍ ଟୁର କ'ଣ ଅଛି ନା ବିଚଳକ ବ୍ୟବହାରର କ'ଣ, ବିଚଳକ ବ୍ୟବହାରର ଅର୍ଥ, ତା'ର ସଂଜ୍ଞା ଏବଂ ତା'ର ଗୁଣାବଳୀ, ହେଲା? ପ୍ରଥମେ ଦେଖିବା କ'ଣ ନା ବିଚଳ ବ୍ୟବହାର କ'ଣ ନା ସମାଜରେ ଯେହେତୁ ଆମେ ରହୁଛେ, ସମାଜ କ'ଣ ନା ବ୍ୟକ୍ତିର ମାନବିକ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ନା କିଛି ପ୍ରତ୍ୟେକ ସମାଜ କ'ଣ ନିୟମ କାନୁନ ଗୁଡ଼ିକ କ'ଣ ସବୁ ରହିଅଛି, ହେଲା? ଯେତେବେଳେ ବ୍ୟକ୍ତି ଯେତେବେଳେ ସେ ନିୟମ କାନୁନ ଗୁଡ଼ିକ ଯେତେବେଳେ ସେ ମାନିନଥାଏ, ନୀତି ନିୟମ ଗୁଡ଼ିକ ସେତେବେଳେ ଉଲ୍ଲଂଘନ କରିଥାଏ, ସେତେବେଳେ କ'ଣ ନା ବ୍ୟକ୍ତିର ବିଚଳକ ବ୍ୟବହାର ବୋଲି କ'ଣ ଜଣାପଡ଼ିଯାଇଥାଏ, ହେଲା? ସେଇଟା କ'ଣ ଏଠି କ'ଣ ଅଛି ନା ବିଚଳ ବ୍ୟବହାର ଅର୍ଥ କ'ଣ ପ୍ରଥମେ ଦେଖିବା। ବିଚଳକ ବ୍ୟବହାର ସେଇ ବ୍ୟବହାରକୁ ବୁଝାଇଥାଏ ଯାହା ସାମାଜିକ ପ୍ରତିମାନକୁ ଉଲ୍ଲଂଘନ କରିଥାଏ। ଏଇଠି ଅଛି କ'ଣ ନା ସାମାଜିକ ପ୍ରତିମାନ। ତୁମମାନେ ବୁଝିପାରିବନି ଯେ ସାମାଜିକ ପ୍ରତିମାନ କ'ଣ। ତୁମମାନେ କହିବ ସାମାଜିକ ପ୍ରତିମାନ ହେଉଛି କ'ଣ ନା ସମାଜରେ ଯେଉଁ ମନୁଷ୍ୟର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ, ମାନବିକ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ସମାଜରେ କ'ଣ କିଛି ନା କିଛି ନୀତି ନିୟମମାନ ସବୁ କ'ଣ ରହିଅଛି, ନର୍ମ ସମାନ କ'ଣ ସବୁ ରହିଅଛି। ସେ ଯେଉଁ ନୀତି ନିୟମମାନ ରହିଅଛି, ସେ ନୀତି ନିୟମକୁ କ'ଣ ଆମେ ସାମାଜିକ ପ୍ରତିମାନ କହିବା, ହେଲା? କ'ଣ ନା ସୋସିଆଲ ନର୍ମସ, ହେଲା? ସାମାଜିକ ପ୍ରତିମାନ କହିବା ତାକୁ। ଯେଉଁ ନୀତି ନିୟମମାନ ସବୁ ଯେଉଁ ରହିଛି ମନୁଷ୍ୟର ବ୍ୟବହାର ନିୟନ୍ତ୍ରଣ କରିବା ପାଇଁ, ତାକୁ ଆମେ କହିବା ସାମାଜିକ ପ୍ରତିମାନ, ହେଲା? ମନୁଷ୍ୟ ଯେତେବେଳେ ସାମାଜିକ ପ୍ରତିମାନକୁ ଉଲ୍ଲଂଘନ କରିଥାଏ, ସେତେବେଳେ ତାର ସେଇଟା ବିଚଳ ବ୍ୟବହାର ବୋଲି କ'ଣ ଜଣାଯାଏ। ତାକୁ ସେଇଟା କହିଥାଏ, ଆମେ ସେତେବେଳେ କହିଥାଉ ଯେ ଏ ବ୍ୟକ୍ତିର ବିଚଳିକ ବ୍ୟବହାର, ହେଲା? ବିଚଳିକ ବ୍ୟବହାର ମାନବିକ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ସମାଜରେ କେତେକ ନିୟମମାନ ରହିଛି। କ'ଣ ମାନବିକ ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ସମାଜରେ କିଛି ନା କିଛି କ'ଣ ନିୟମ କାନୁନ ରହିଅଛି ଏବଂ ଏହି ନିୟମ ଗୁଡ଼ିକୁ ସାମାଜିକ ପ୍ରତିମାନ କୁହାଯାଏ। ଯାହାଟା ବୁଝେଇଲି ସେଇଟା ଏକା ହେଲା। କ'ଣ ନା ସାମାଜିକ ପ୍ରତିମାନ କୁହାଯାଏ କେଉଁଟାକୁ ନା ଯେଉଁ ମନୁଷ୍ୟର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ସମାଜରେ ଯେଉଁ ପ୍ରତ୍ୟେକ ସମାଜରେ କିଛି ନା କିଛି ନିୟମ କାନୁନ ସବୁ ଯେଉଁ ରହିଅଛି, ନିୟମାବଳୀ ସବୁ ରହିଛି, ସେଇଟା ଆମେ କହିବା ନା ସାମାଜିକ ପ୍ରତିମାନ, ହେଲା? କିନ୍ତୁ ମନୁଷ୍ୟ ଯେତେବେଳେ ଏଇ ସାମାଜିକ ପ୍ରତିମାନକୁ ଉଲ୍ଲଂଘନ କରିଥାଏ, ସେତେବେଳେ ମନୁଷ୍ୟର ବିଚଳକ ବ୍ୟବହାର ବୋଲି ସେଇଟାକୁ ଆମେ କହିଥାଉ। ଏହି ପ୍ରତିମାନ ଗୁଡ଼ିକ ସାମାଜିକ ମାନଦଣ୍ଡ ରୂପେ ପରିଚିତ ଅଟେ। କ'ଣ ନା ପ୍ରତିମାନ ଗୁଡ଼ିକ ସବୁ କ'ଣ ନା ସମାଜର ସାମାଜିକ ମାନଦଣ୍ଡ, ହେଲା? ଏହି ସାମାଜିକ ପ୍ରତିମାନର ବିପରୀତ ବ୍ୟବହାରକୁ ବିଚ୍ୟୁତି ବା ବିଚଳ ବ୍ୟବହାର କୁହାଯାଏ। ଏହି ସାମାଜିକ ପ୍ରତିମାନ ବିପରୀତ ବ୍ୟବହାରକୁ, ସାମାଜିକ ପ୍ରତିମାନ ଯାହା ସବୁ ତାର ନିୟମ କାନୁନ ଅଛି, ସେଇଟା ସେ ଯଦି ମନୁଷ୍ୟ ଯଦି ମାନିନଥାଏ, ତାର ବିପରୀତ ବ୍ୟବହାର ଯଦି କରିଥାଏ, ତାକୁ ମାନିନଥାଏ, ସେଇଟା ଆମେ କହେ ନା ବିଚଳିତ ବ୍ୟବହାର ବୋଲି ତାକୁ ଆମେ କହିଥାଉ। ସମାଜରେ ଯେଉଁ ବ୍ୟକ୍ତିମାନଙ୍କର ବ୍ୟବହାର ସାମାଜିକ ପ୍ରତିମାନର ଅନୁରୂପ ନୁହେଁ, କ'ଣ ନା ସାମାଜିକ ପ୍ରତିମାନ ଅନୁରୂପ, ଅର୍ଥାତ୍ ଯେଉଁଟା ସେ ସ୍ୱୀକାର କରିନଥାଏ, ସେଇ ବ୍ୟବହାରକୁ ବିଚଳକ ବ୍ୟବହାର କୁହାଯାଏ, ହେଲା? ସାମାଜିକ ପ୍ରଧାନ ଯେଉଁ ନିୟମ କାନୁନରେ ଯେଉଁ ନିୟମାବଳୀ ସବୁ ରହିଛି, ସେଇଟା ଯଦି ସେ ଯଦି ମାନିନଥାଏ, ସେଇଟାରେ ଯଦି ତା ବ୍ୟବହାରଟା ସେଥିରେ ଯଦି ଅନ୍ତର୍ଭୁକ୍ତ ହୁଏ ନାହିଁ, ଯେଉଁ ନିୟମ କାନୁନ ରହିଛି, ସେଇଟା ଆମେ କହିବା କ'ଣ ନା ବିଚଳକ ବ୍ୟବହାର ବୋଲି ସେଇଟା କହିବା, ହେଲା? ଉଲ୍ଲଂଘନ ବା ବିଚ୍ୟୁତି ଅନୁରୂପର ବିପରୀତ ଅଟେ। ଉଲ୍ଲଂଘନ ବା ଗୋଟେ ନିୟମ କାନୁନ ତାକୁ ଉଲ୍ଲଂଘନ କରିବା, ମାନି ଚଳିବାନି, ସେଇଟା ଆମେ କହିବା ନା କ'ଣ କହିବା ନା ଅନୁରୂପ ବ୍ୟବହାରର ବିପରୀତ ସେଇଟା, ହେଲା? ଯେଉଁଟା ମାନିଥାଏ, ଯେଉଁଟା ନିୟମ କାନୁନ ଭିତରେ ଯେଉଁଟା ଯାଏ, ଯେଉଁଟା ମାନିକି ଚଳିଥାଏ, ସେଇଟା ଆମେ କହିବା ଅନୁରୂପ। ଯେଉଁଟା ମାନି ନଥାଉ ଆମେ, ସେଇଟା ଆମେ କହିବା ଉଲ୍ଲଂଘନ ଯେଉଁଟା କରିଦେଉଥାଉ, ସେଇଟା ଆମେ କହିବା କ'ଣ ନା ବିଚଳକ ବ୍ୟବହାର, ହେଲା? କ'ଣ ନା ଅନୁରୂପ କ୍ଷେତ୍ରରେ ବ୍ୟକ୍ତି ସମାଜ ଦ୍ୱାରା ନିର୍ଦ୍ଧାରିତ ଭୂମିକାକୁ ସମ୍ପାଦନ କରିଥାଏ। ଅନୁରୂପ କ୍ଷେତ୍ରରେ, ଅନୁରୂପତା କ'ଣ ନା ଅନୁରୂପ କ୍ଷେତ୍ର କ'ଣ ନା ବ୍ୟକ୍ତି ସମାଜ ଦ୍ୱାରା ଯାହା ସବୁ ନୀତି ନିୟମ ସବୁ ରହିଛି, ସେ ଭୂମିକା ଯାହା ସବୁ ରହିଛି, ସେଇଟା ସେ କ'ଣ ନା ତାର ଭୂମିକାଟା ସେ କ'ଣ ସମ୍ପାଦନ କରିଥାଏ। ତାର ନୀତି ନିୟମ ଅନୁଯାୟୀ ସମାଜର ସେ ତାର ନିଜର ଭୂମିକାଟା କ'ଣ ନା ସମ୍ପାଦନ କରିଥାଏ। କିନ୍ତୁ ବିଚଳକ ବ୍ୟବହାର କ'ଣ ନା ବ୍ୟକ୍ତି ସେ କ୍ଷେତ୍ରରେ କ'ଣ ନା ପ୍ରକୃତ ନିୟମକୁ ସେ ମାନିନଥାଏ, ସେଇଟା ପ୍ରକୃତ ନିୟମଟା ସେ କ'ଣ ଲଙ୍ଘନ କରିଥାଏ, ଉଲ୍ଲଂଘନ କରିଦେଇଥାଏ, ହେଲା? ଏଚ୍ ଏମ୍ ଜନସନଙ୍କ ମତରେ ଅନୁରୂପତା ଏକ ପ୍ରକ୍ରିୟା ଅଟେ। ଅନୁରୂପତା କ'ଣ ନା ଏକ ପ୍ରକ୍ରିୟା ଅଟେ ଯାହାକି ସାମାଜିକ ପ୍ରତିମାନଙ୍କୁ ପାଳନ କରିଥାଏ। ଅନୁରୂପତାରେ କ'ଣ ନା ସାମାଜିକ ପ୍ରତିମାନଙ୍କୁ ସେଥିରେ କ'ଣ ବ୍ୟକ୍ତିମାନେ କ'ଣ ନା ପାଳନ କରିଥାନ୍ତି, କିନ୍ତୁ ଏବଂ ପ୍ରତିମାନ ଦ୍ୱାରା ସ୍ୱୀକୃତ ବ୍ୟବହାରରେ ଅନ୍ତର୍ଭୁକ୍ତ ହୋଇଥାଏ। ପ୍ରତିମା ଦ୍ୱାରା ସ୍ୱୀକୃତ ବ୍ୟବହାର କ'ଣ ଅନ୍ତର୍ଭୁକ୍ତ ହୋଇଥାଏ। ସାମାଜିକ ପ୍ରତିମାନ ଅନୁସାରେ ବ୍ୟବହାରର ପ୍ରଦର୍ଶନ କରିବାକୁ ସମାଜ ଆଶା କରିଥାଏ। ସାମାଜିକ ପ୍ରତିମାନ ଦ୍ୱାରା ସମାଜରେ ଯାହା ନୀତି ନିୟମ କାନୁନ ଯାହା ସବୁ ରହିଛି, ବ୍ୟକ୍ତି ତାକୁ ମାନି ଚଳିବା ପାଇଁ, ବ୍ୟକ୍ତି ତାକୁ କିପରି ଭାବରେ ମାନିକି ଚଳିବ, ସେଇଟା କ'ଣ ସମାଜ କ'ଣ ବ୍ୟକ୍ତିଠୁ କ'ଣ ନା ଆଶା କରିଥାଏ। କିନ୍ତୁ ବ୍ୟକ୍ତି ଯେତେବେଳେ ସେଇଟା ମାନି ଚଳିନଥାଏ, ସେତେବେଳେ କ'ଣ ନା ବିଚଳିତ ବ୍ୟବହାର ତାର ଦେଖାଯାଇଥାଏ ବୋଲି କ'ଣ ଜଣାପଡ଼ିଥାଏ, ହେଲା। ମାତ୍ର ଏପରି କୌଣସି ସମାଜ ନାହିଁ ଯେଉଁଥିରେ ସମାଜର ସମସ୍ତ ସଦସ୍ୟ ପ୍ରତିମାନ ଅନୁସାରେ ବ୍ୟବହାର ପ୍ରଦର୍ଶନ କରିବେ, ହେଲା। ସମାଜ ଆଶା କରିଥାଏ ଯେ ବ୍ୟକ୍ତିମାନେ କିପରି ଭାବରେ ନୀତି ନିୟମ ଅନୁସାରେ ସମାଜର ନୀତି ନିୟମ ଯେଉଁ ପ୍ରତିମାନ ରହିଛି ତାକୁ ମାନି ଚଳିବେ। କିନ୍ତୁ ପ୍ରତ୍ୟେକ ସମାଜର ବ୍ୟକ୍ତିମାନେ ସେଇ ନୀତି ନିୟମକୁ ପ୍ରତିମାନକୁ ମାନି ଚଳିବେ ବୋଲି ମାନି ଚଳି ନଥାନ୍ତି, ହେଲା। ଯେଉଁଥିରେ ସମାଜର ସମସ୍ତ ସଦସ୍ୟ ପ୍ରତିମାନ ଅନୁସାରେ ବ୍ୟବହାର ପ୍ରଦର୍ଶନ କରି ନଥାନ୍ତି ଏବଂ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କ'ଣ ସେଇ ପ୍ରତିମାନଙ୍କୁ କ'ଣ ମାନି ଚଳିଥାନ୍ତି, କିନ୍ତୁ କେତେ ସଦସ୍ୟ ଏଇ ପ୍ରତିମାନଙ୍କୁ ମାନିନଥାନ୍ତି, ହେଲା। ତେଣୁ ଯେଉଁ ବ୍ୟକ୍ତିର ବ୍ୟବହାର ସାମାଜିକ ପ୍ରତିମାନ ଠାରୁ ଅଳ୍ପ ବହୁତେ ପୃଥକ ଅଟେ, ବ୍ୟକ୍ତିର ସେହି ବ୍ୟବହାରକୁ ବିଚଳକ ବ୍ୟବହାର କୁହାଯାଏ। ସର୍ଟ କୋଶ୍ଚିନ୍ ପଡ଼ିଯାଇପାରେ ତୁମର, ବିଚଳକ ବ୍ୟବହାର କ'ଣ? ତୁମେ କ'ଣ ଲେଖିବ ନା ଯେଉଁ ବ୍ୟକ୍ତିର ବ୍ୟବହାର ସାମାଜିକ ପ୍ରତିମାନ ଠାରୁ ଅଳ୍ପେ ବହୁତେ ପୃଥକ ଅଟେ, ବ୍ୟକ୍ତିର ସେଇ ବ୍ୟବହାରକୁ ବିଚଳକ ବ୍ୟବହାର କୁହାଯାଏ, ହେଲା। ଏବେ ଦେଖିବା କ'ଣ ନା ତାର ସଂଜ୍ଞା। ତାର ଦୁଇଟି ସଂଜ୍ଞା ଅଛି। ତୁମମାନଙ୍କୁ ଯେଉଁ ସଂଜ୍ଞାଟା ଭଲ ଲାଗିବ ଲେଖିବ, ହେଲା। ଯେଉଁଟା ତୁମକୁ ସହଜ ଲାଗିବ, ଭଲ ଲାଗିବ ନା, ଯେଉଁଟା ତୁମକୁ ସହଜ ଲାଗିବ। ଆଲବର୍ଟ କେ କୋହେନଙ୍କ ମତରେ, ଆଲବର୍ଟ କେ କୋହେନଙ୍କ ମତରେ ବିଚଳକ ବ୍ୟବହାର ହେଉଛି ଏକ ବ୍ୟବହାର ଯାହା ଆନୁଷ୍ଠାନିକ ପ୍ରତ୍ୟାଶାକୁ ଲଙ୍ଘନ କରିଥାଏ। ଅର୍ଥାତ୍ ଯେଉଁ ପ୍ରତ୍ୟାଶାରେ ଏକ ସାମାଜିକ ବ୍ୟବସ୍ଥାରେ ସମସ୍ତ ଅଂଶୀଦାର ହୋଇଥାନ୍ତି ଏବଂ ଏହାର ବୈଧ ଭାବେ ଅନୁମୋଦିତ ହୋଇଥାଏ, ହେଲା, ସେଇଟା ଆମେ କହିବା ନା ବିଚଳ ବ୍ୟବହାର। ଏଇଟା କିଏ ନା ଆଲବର୍ଟ କେ କୋହେନଙ୍କ ମତରେ ଏଇଟା, ହେଲା। ତ ନେକ୍ସଟ ସଂଜ୍ଞାଟା ରହିଲା କ'ଣ ନା ଲୁଇସ୍ ୱେଷ୍ଟନଙ୍କ ମତରେ, ଲୁଇସ୍ ୱେଷ୍ଟନଙ୍କ ମତରେ ବିଚଳକ ବ୍ୟବହାର ବିଚଳକକୁ ଏକ ବ୍ୟବହାର ଭାବେ ସଂଜ୍ଞାୟିତ କରାଯାଇପାରେ ଯାହା ଏକ ନିର୍ଦ୍ଦିଷ୍ଟ ସମୂହର ଆଚରଣ ବା ସାମାଜିକ ପ୍ରତ୍ୟାଶାର ବିପରୀତ ଅଟେ, ହେଲା। ମୋତେ ଲାଗୁଛି ଲୁଇସ୍ ୱେଷ୍ଟନଟା ଟିକେ ସହଜ ହେବ। ତ ତୁମକୁ ଯେଉଁଟା ଭଲ ଲାଗେ ତୁମର ସେଇଟା ଲେଖିବ ସଂଜ୍ଞା, ହେଲା। ତ ନେକ୍ସଟ ଦେଖିବା କ'ଣ ତାର ଗୁଣାବଳୀ ଗୁଡ଼ିକ, ବିଚଳକ ବ୍ୟବହାରର ଗୁଣାବଳୀ ଗୁଡ଼ିକ, ହେଲା। ପ୍ରଥମେ ରହିଲା କ'ଣ ନା ସାମାଜିକ ପ୍ରତିମାନର ବିଚ୍ୟୁତି। ସାମାଜିକ ପ୍ରତିମାନ ଅର୍ଥାତ ସାମାଜିକ ପ୍ରତିମାନ କ'ଣ, ଯେଉଁ ନୀତି ନିୟମ ସବୁ ଯେଉଁ ରହିଛି, ସବୁ ନର୍ମସ ମାନ ସବୁ ଯେଉଁ ରହିଛି, ତାଠୁ ଯଦି ବିଚ୍ୟୁତି, ଲୋକମାନେ ତାକୁ ଯେଉଁ କ'ଣ ବିଚ୍ୟୁତି ହୋଇଯାଆନ୍ତି, ସେଇଟା ସେତେବେଳେ କ'ଣ ନା ବିଚଳ ବ୍ୟବହାର ଦେଖାଯାଏ ବୋଲି କ'ଣ କୁହାଯାଇଛି, ହେଲା। ସାମାଜିକ ପ୍ରତିମାନରୁ ବିଚ୍ୟୁତି। ସମାଜର ସଦସ୍ୟମାନେ ସଂସ୍କୃତି ଦ୍ୱାରା ଅନୁମୋଦିତ ଆଦର୍ଶ ପ୍ରତିମାନକୁ କଡ଼ାକଡ଼ି ଭାବେ କ'ଣ ମାନି ନଥାନ୍ତି। ସମାଜର ସଦସ୍ୟମାନେ କ'ଣ ସଂସ୍କୃତି ଦ୍ୱାରା ଅନୁମୋଦିତ ଆଦର୍ଶ ପ୍ରତିମାନଙ୍କୁ କ'ଣ କଡ଼ାକଡ଼ି ଭାବେ କ'ଣ ତାକୁ କ'ଣ ପାଳନ କରିନଥାନ୍ତି, ମାନିନଥାନ୍ତି। ସଦସ୍ୟମାନେ ସେମାନଙ୍କର ସୁବିଧା ଅନୁସାରେ ଏଗୁଡ଼ିକୁ ପରିବର୍ତ୍ତନ କରିଥାଏ। ସଂସ୍କୃତି ଏବଂ ପ୍ରତିମାନ ଗୁଡ଼ିକ କ'ଣ ପରିବର୍ତ୍ତନଶୀଳ ନା କ'ଣ, ଯେଉଁ ନୀତି ନିୟମ ରହିଛି ତାକୁ କ'ଣ ପରିବର୍ତ୍ତନ ହେଉନି, ପରିବର୍ତ୍ତନ ହେଉଛି। ତ ସଦସ୍ୟମାନେ କ'ଣ ସମାଜରେ କ'ଣ ନା ତାଙ୍କର ସୁବିଧା ଅନୁସାରେ ସେଗୁଡ଼ିକ କ'ଣ ନା ପରିବର୍ତ୍ତନ କରିଦେଇଥାନ୍ତି, ହେଲା। ଏସବୁ ସତ୍ତ୍ୱେ ଯେତେବେଳେ ବିଚଳକ ଅତ୍ୟଧିକ ହୁଏ, ଏସବୁ ସତ୍ତ୍ୱେ ପରିବର୍ତ୍ତନ କରିବା ସତ୍ତ୍ୱେ ତଥାପି ଯେତେବେଳେ ବିଚଳକ ଅତ୍ୟଧିକ ହୁଏ ଓ ସମାଜ ଦ୍ୱାରା ନିନ୍ଦନୀୟ ହୋଇଥାଏ, ଯେତେବେଳେ ବିଚଳକ ହୋଇଥାଏ ଏବଂ ସମାଜରେ ଯେଉଁଟା ନିନ୍ଦନୀୟ ହୋଇଥାଏ, ହେଲା, ସେତେବେଳେ ଏହା କ'ଣ ନା ବିଚଳ ବ୍ୟବହାର ବୋଲି କୁହାଯାଇଥାଏ, ହେଲା। ନେକ୍ସଟ ହେଲା କ'ଣ ନା ମନ୍ଦ ସାମାଜିକ ପରିଣତି। ମନ୍ଦ ସାମାଜିକ ପରିଣତି। ବିଚଳ ବ୍ୟବହାରର ଏକ ମୁଖ୍ୟ ଗୁଣ ହେଲା କ'ଣ ମନ୍ଦ ସାମାଜିକ ପରିଣତି। ତାର ମୁଖ୍ୟ ଗୁଣ ହେଲା ଗୋଟେ, ଏହାକୁ ସମାଜ ବିରୋଧ କରିଥାଏ, ହେଲା। କ'ଣ ମନ୍ଦ ଅଭ୍ୟାସ, ମନ୍ଦ ଗୁଣ ଏଗୁଡ଼ା କ'ଣ ସମାଜ ବିରୋଧ କରିଥାଏ ମୁଖ୍ୟତଃ, କାରଣ ଏହାର ସାମାଜିକ କୁପରିଣତି ହୋଇଥାଏ। ଯଦି ମନ୍ଦ ବ୍ୟବହାର କରିବ, ଖରାପ ବ୍ୟବହାର କରିବ, ହେଲା, ନୀତି ନିୟମ ମାନି ଚଳିବନି, ତ ସେଇଟା କ'ଣ ସମାଜ କ'ଣ କୁପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ, ଯାହା ସମାଜ ଉପରେ କ'ଣ ମନ୍ଦ ପ୍ରଭାବ ପକାଇଥାଏ। ତ ନେକ୍ସଟ ହେଲା କ'ଣ ବ୍ୟକ୍ତିଗତ ଓ ସାମାଜିକ, ହେଲା, ବ୍ୟକ୍ତିଗତ ଓ ସାମାଜିକ ବିଚଳକ। ଏହା ମୁଖ୍ୟତଃ ଉଭୟ ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ଦେଖାଯାଇଥାଏ। ବିଚଳ ବ୍ୟବହାରଟା ବ୍ୟକ୍ତିଗତ ଏବଂ ସାମାଜିକ ଦୁଇଟି, ଉଭୟ ଦୁଇଟି ଯାକ ସ୍ତରରେ ଦେଖାଯାଇଥାଏ, ହେଲା। ବ୍ୟକ୍ତିଗତ ବିଚଳକ ମନସ୍ତାତ୍ତ୍ୱିକ ହୋଇଥିବା ବେଳେ, ବ୍ୟକ୍ତିଗତ ବିଚଳିତ କ'ଣ ମନସ୍ତାତ୍ତ୍ୱିକ ହୋଇଥାଏ, କିନ୍ତୁ ସାମାଜିକ ବିଚଳକ କ'ଣ ସମୂହ ବ୍ୟବହାର ଗୁଣ ଅଟେ। ସାମାଜିକ ବିଚଳକଟା କ'ଣ ସମାଜରେ ସମୂହ ଭିତରେ ତାର ଗୁଣଟାକୁ କ'ଣ ଦର୍ଶାଇ ଦେଇଥାଏ, ହେଲା। ତ ଲାଷ୍ଟ ରହିଲା କ'ଣ ସାଂସ୍କୃତିକ ସର୍ତ୍ତ ଆଧାରିତ। ସାଂସ୍କୃତିକ ସର୍ତ୍ତ ଆଧାରିତ। ସାମାଜିକ ନୃବିଜ୍ଞାନୀମାନଙ୍କ ଦ୍ୱାରା ବିଭିନ୍ନ ସଂସ୍କୃତିର ଅଧ୍ୟୟନରୁ ଜଣାଯାଇଛି ଯେ ବିଭିନ୍ନ ସମାଜରେ ବିଚଳ ବ୍ୟବହାରକୁ ବିଭିନ୍ନ ଭାବରେ ନିରୂପିତ କରାଯାଇଛି। ବିଭିନ୍ନ ପ୍ରକାର ସମାଜରେ ବିଭିନ୍ନ ପ୍ରକାରର ମାନେ କେଉଁଟା, ମାନେ କେଉଁ ବ୍ୟବହାରଟା କିପରି କ'ଣ ନିରୂପଣ କରାଯାଇଛି, ବିଚଳ ବ୍ୟବହାର କାହାକୁ କୁହାଯାଏ, କ'ଣ ନିରୂପଣ କରାଯାଇଛି ବିଭିନ୍ନ ପ୍ରକାର ସମାଜରେ, ହେଲା। ଭିନ୍ନ ଭିନ୍ନ ସମାଜରେ ଭିନ୍ନ ଭିନ୍ନ ସଂସ୍କୃତି ଦେଖାଯାଇଥାଏ। କ'ଣ ଗୋଟେ ପ୍ରକାର ସଂସ୍କୃତି ପ୍ରତ୍ୟେକ ସମାଜରେ ଦେଖାଯାଇଥାଏ? ନାହିଁ, ଅଲଗା ଅଲଗା ସମାଜରେ ଅଲଗା ଅଲଗା ସଂସ୍କୃତି ଦେଖାଯାଇଥାଏ। ଗୋଟିଏ ସଂସ୍କୃତିରେ ଯେଉଁ ବ୍ୟବହାରକୁ ସ୍ୱାଭାବିକ ଭାବେ ଗ୍ରହଣ କରାଯାଇଥାଏ, ଅନ୍ୟ ସମାଜରେ ତାହାକୁ ବିଚଳନ ବୋଲି, ବିଚଳକ ବ୍ୟବହାର ବୋଲି କ'ଣ ତାକୁ ଅଭିହିତ କରାଯାଇଥାଏ। ଯଦି ଗୋଟିଏ ସମାଜରେ ମାନେ ଗୋଟିଏ ବ୍ୟବହାରକୁ ସ୍ୱାଭାବିକ ଭାବେ ସେଟାକୁ ଭଲ ଭାବେ, ସେଟାକୁ ସେଇ ବ୍ୟବହାରଟାକୁ ଭଲ ବୋଲି ଗ୍ରହଣ କରାଯାଇଥାଏ, କିନ୍ତୁ ସେଇ ବ୍ୟବହାରଟା ଅନ୍ୟ ସମାଜରେ ଭଲ ବୋଲି ବ୍ୟବହାର କରାଯାଇ ନଥାଏ, କରାଯାଇ ନପାରିଥାଏ, ହେଲା, ତାକୁ କ'ଣ ନା ବିଚଳକ ବୋଲି ତାକୁ କ'ଣ ଅଭିହିତ କରାଯାଇଥାଏ। ତେବେ ବିଚଳିତ ବ୍ୟବହାର ସଂସ୍କୃତି ଦ୍ୱାରା ନିରୂପିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ସଂସ୍କୃତି ଅନୁସାରେ ଏହାର ସଂଜ୍ଞା ନିର୍ଦ୍ଧାରିତ ହୋଇଥାଏ। ହେଲା, ସଂସ୍କୃତି ଦ୍ୱାରା କେଉଁ ସଂସ୍କୃତିରେ କିପରି ଭାବରେ ବ୍ୟବହାର ପ୍ରଦର୍ଶନ କରାଯାଇଥାଏ, ସେଇଟା ବିଚଳିତ ବ୍ୟବହାର କି ବିଚଳିତ ବ୍ୟବହାର ନୁହଁ, ତ ସେଇଟା ତାଙ୍କ ସଂସ୍କୃତି ଦ୍ୱାରା ସେଇଟା କ'ଣ ନିର୍ଦ୍ଧାରଣ କରାଯାଇଥାଏ, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ତୁମମାନଙ୍କୁ କହି ରଖୁଥିଲି, ପ୍ରଥମରେ କ'ଣ ନା ୟେସ୍ ନୋ କରି ନିଶ୍ଚିତ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିବ, ଯାହାଦ୍ୱାରା ସେମାନଙ୍କ ମଧ୍ୟ ପାଖରେ ମଧ୍ୟ ଏକ୍ଜାମ୍ ପୂର୍ବରୁ ପହଞ୍ଚିପାରିବ, ସେମାନେ ମଧ୍ୟ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ, ହେଲା। ତ ରହୁଛି, ଯେତେ ଶୀଘ୍ର ହେବ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରି ରହୁଛି। ଜୟ ଜଗନ୍ନାଥ।